24 ବର୍ଷର ବିଜେଡି ସରକାରରେ ସରୁନି ଜଳ ଦୁର୍ଦ୍ଦଶା। ଉପକୂଳ ରୂପାନ୍ତ ସବୁଠି ଉତ୍କଟ ଜଳ କଷ୍ଟ। କେବଳ ପ୍ରଚାରରେ ସୀମିତ ବିଶୁଦ୍ଧ ପାନୀୟ ଜଳ ଯୋଗାଣ। ବାଟପଣା ବସୁଧା ଯୋଜନା। ସାରା ରାଜ୍ୟରେ ଜଳ ଯନ୍ତ୍ରଣାର ଦୟନୀୟ ଚିତ୍ର। ରାଜ୍ୟ ସରକାରଙ୍କ ମିଛ ପ୍ରଚାରର ଖୋଲିଛି ପୋଲ। ପାନୀୟ ଜଳ ଯୋଗାଣର ଗୋଲାପୀ ଚିତ୍ର ଦେଖାଉଥିବା ବିଜେଡି ସରକାର ବାସ୍ତବରେ ରାଜ୍ୟବାସୀଙ୍କୁ ଧୋକା ଦେଇଛନ୍ତି। ଶୋଷ ମେଣ୍ଟାଇବାକୁ କେଉଁଠି ଚୁଆ ପୋଖରୀର ଦୂଷିତ ଜଳ ଉପରେ ଭରସା କରୁଛନ୍ତି, ତ ଆଉ କେଉଁଠି ପୋଖରୀରୁ ପାଣି ଆଣିବା ପାଇଁ ଲମ୍ବା ଲାଇନ୍ ଲଗାଉଛନ୍ତି ଲୋକେ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ତେଣ୍ଟେଇ ଟାଙ୍ଗର ସାହିରେ ଉତ୍କଟ ଜଳ କଷ୍ଟ। ଲୋକଙ୍କୁ ପାଣି ଯୋଗାଇବା ପାଇଁ 10 ବର୍ଷ ପୂର୍ବେ ଷ୍ଟାଣ୍ଡ ପୋଷ୍ଟ ନିର୍ମାଣ କରାଯାଇଥିଲା, କିନ୍ତୁ ଏବେ ଭାଙ୍ଗିରୁଜି ଚିହ୍ନ ବର୍ଣ୍ଣ ଲିଭିଗଲାଣି। 2ଟି ନଳକୂପରୁ ବାହାରୁଥିବା ପାଣି ପିଇବା ପାଇଁ ଉପଯୋଗୀ ନୁହେଁ ବୋଲି ଅଭିଯୋଗ ହୋଇଛି। 400 ଜଣ ରହୁଛନ୍ତି, 21-22ଟା ପରିବାର, ତ ଟ୍ୟୁବୱେଲରୁ ପୁରା ଗୋଳିଆ ପାଣି ବାହାରୁଛି। ତାପରେ ରହିଲା କଥା ପୋଖରୀ, ପୋଖରୀ ତ ଏବେ ଶୁଖିଗଲାଣି, ଆଉ ଗାଧୋଇବା ପାଇଁ ବି ପ୍ରୋବ୍ଲେମ। ତାପରେ ରହିଲା କଥା ଟ୍ୟୁବୱେଲରେ ଏତେ ଗୋଳିଆ ପାଣି ପିଇକି ରୋଗବାଗ ବି ହେଉଛି। ଆସିଥିଲେ କହିଲେ ଇଏ କିଛି ହେଇପାରିବନି, କ'ଣ ମାନେ ପାଣି ଏତେ ଗୋଳିଆ। ଆଉ ରହିଲା କଥା ତାଙ୍କୁ କହିଲେ କି ଇଲେକ୍ସନ୍ ପରେ ଯାହା ହେବ ରାସ୍ତା କଥା। ବହୁତ ଥର ଦରଖାସ୍ତ ପକେଇଲେନି, ପଞ୍ଚାୟତରେ କେହି ଶୁଣୁନାହାନ୍ତି। ଆଉ ପାଣି ପାଇଁ ବହୁତ ଅସୁବିଧା, ରାସ୍ତା ବହୁତ ଅସୁବିଧା। ଟ୍ୟୁବୱେଲରେ ପାଣି ମାରିଲା ବେଳକୁ ଜିଆ ବାହାରୁଛନ୍ତି, କେଞ୍ଚୁଆ ବାହାରୁଛନ୍ତି, ଜନ୍ଦା ବାହାରୁଛନ୍ତି। ଓ ନଈ ନାଳକୁ ପାଣି ନାଗିଗଲା ବେଳକୁ ବହୁତ କଷ୍ଟରେ ପାଣି ଆଣୁଛୁ, ଅଳ୍ପ ଅଳ୍ପ ଟିକେ ବାଢ଼ିକି ଚୁଆ କରିକିରି। ଆଉ ସ୍କୁଲକୁ ଛୁଆ ଯାଇପାରତେ ନାହିଁ, ରାସ୍ତା ଖରାପ ଯୋଗୁଁ ଟିକେ ଡେରି ହେଇଗଲେ ସ୍କୁଲରେ ଗାଳି ଶୁଣୁଛନ୍ତି। ବହୁତ ଅସୁବିଧା ହେଇଛି, ନାଳକୁ ଗଲେ ନାଳ, ଏଠି ପାଣି ଗାଲି ମୁଁ, ସେଠି ପାଣି ଗାଲି ମୁଁ, ତେବେ ଯାଇ ଆମେ ପାଣି ଟୁପେ ଆଣିକି ଖାଉଛୁ, ତାଟିଆ ଖଣ୍ଡେ ଖଣ୍ଡେ ଧରିକିନା, ନହେଲେ ପତ୍ର ଗୋଟେ ଧରିକିନା ଆମେ କରୁଛୁ, ଏମିତି କରୁଛୁ ଆଉ। ଏମିତି ଅସୁବିଧା ହେଇଛି ଆଉ, ସେଥିପାଇଁ ଆମେ ଯାଇଥିଲୁ। ଆଉ ରାସ୍ତା ବି ଆମର ମେଡ଼ିକାଲ ଯିବା ପାଇଁ ରାସ୍ତା ବି ବହୁତ ଖରାପ, ପାଣି ଟୁପେ ଖାଇବା ପାଇଁ ପାଇଲୁ ନାହିଁ, କି ଗାଧୋଇବା ପାଇଁ ବି ପାଣି ଟୁପେ ପାଇଲୁ ନାହିଁ। ଆଉ ତାହେଲେ କେମିତି କରିବା ଆମେ, ସେମିତି ହେଲେ ଭୋଟ ଦେବା ନାହିଁ। ଚୈତ୍ରର ମୁଣ୍ଡ ଫଟା ଖରାରେ ପାଣି ସମସ୍ୟା ଲୋକଙ୍କ ଟେନସନ୍ ବଢ଼ାଇ ଦେଇଛି। କେବଳ ପାଣି କାହିଁକି ଅନ୍ୟାନ୍ୟ ମୌଳିକ ସୁବିଧାରୁ ବଞ୍ଚିତ ତେଣ୍ଟେଇ ଟାଙ୍ଗର ସାହି ବାସିନ୍ଦା। ଶୋଚନୀୟ ରାସ୍ତାରେ ଯିବା ଆସିବା କରି ଦହଗଞ୍ଜ ହେଉଛନ୍ତି ଲୋକେ। ପଞ୍ଚାୟତଠାରୁ ବ୍ଲକ କାର୍ଯ୍ୟାଳୟ ବାରମ୍ବାର ସମସ୍ୟା ନେଇ ଅଭିଯୋଗ ହେଉଥିଲେ ବି ଫଳଶୂନ। ଅସୁବିଧା ଆମର ପାଣି ପାଇଁ ଆଉ ରାସ୍ତା ପାଇଁ, ଏବେ ଶୁଖିଲା ପାଗ ବୋଲି ଗାଡ଼ି ଆସୁଛି, ଆଉ ଯଦି ବର୍ଷା ଟିକେ ଦେଇଦେବ ଆଉ ଗାଡ଼ିମାନେ ଆସିପାରିବନି ଜମା। ଆମେ କୌଣସି କିଛି ସୁବିଧା ଅସୁବିଧା ଜଲ୍ଦି ଯିବା ପାଇଁ ବାହାରିଲେ ସେ ରାସ୍ତାରେ ଚାଲି ଚାଲି ଆମେ 1 କିଲୋମିଟର, 1.5 କିଲୋମିଟର ହେଇଯିବ, ଆମେ ଚାଲି ଚାଲି ଯିବୁ ରାସ୍ତା ଗାଡ଼ି ଧରିବା ପାଇଁ। ଗାଡ଼ି ତ ଆସିପାରୁନି ଟୋଟାଲ, ରାସ୍ତା ହିଁ ଆମର ବହୁତ ଖରାପ, ରାସ୍ତା ଖରାପ, ପାଣି ଖରାପ। ଛୋଟ ଛୁଆ ନେଇକିରି ଯିବୁ 1 କିଲୋମିଟର ଗାଧୋଇ ଗାଧୋଇ ଛୁଆ ଧରିକି ଯିବୁ, ପୁଣି ଆସିବୁ, ସେଠୁ ଆସିଲା ବେଳକୁ ମାନେ ଛୋଟ ଛୁଆକୁ ଧରିବୁ ନା, ଆମେ ଚାଲି ଚାଲି ଆସିବୁ। ଆଜ୍ଞା ପାଣି ଅସୁବିଧା ହେଉଛି, କାଲି ଏମିତି ରଖିଦେଲି ଟାଙ୍କିରେ ନେଇକି ନାଲି ହେଇଗଲା ପାଣିଟା। ଆଜ୍ଞା ଜନ୍ଦା ବାହାରୁଛନ୍ତି, ଆଜ୍ଞା କୂଅକୁ ଗଲୁ କୂଅରେ ବି କାଦ ପାଣି, ଆଜ୍ଞା ନଦୀକୁ ଗଲେ ନଦୀରେ ମାନେ ଟିକେ ଟିକେ ବୁଡ଼ଉଛୁ ପାଣିକା, ଆଉ ବେଲା ଥାଇ ନେଇକିରି। ତାପରେ କୂଅ ମାରୁଛୁ, ବାଲି କୂଅ ପା ମାରୁଛୁ, ତାପରେ କେଉଁଠି ଯେ ହେଉଛି ପାଣି, କେଉଁଠି ଯେ ହେଉନାହିଁ ପାଣି, ସେମିତି ଅବସ୍ଥାରେ ଅଛୁ ଆଉ। ଆଜ୍ଞା ଆମର ବହୁତ ଅବସ୍ଥା, ଆଉ ଆମର କଥା ସରକାର ବି ବୁଝୁନାହାନ୍ତି। ଆଜ୍ଞା ଆମେ ଭୋଟ ଦେବୁ ନାହିଁ, ଆମର ରାସ୍ତା ବି ବହୁତ ଖରାପ। ଟ୍ୟାପ୍ ସାର୍ ଗାଁରେ ଲାଗିଛି 10 ବର୍ଷ ହେଇଯିବ, କିନ୍ତୁ ପାଣି ଆସୁନାହିଁ। ଆଉ ଯେଉଁ ପାଇପ୍ ଲାଗିଛି, ପାଇପ୍ ସବୁ ଭାଙ୍ଗି ଭୁଙ୍ଗାକି ସବୁ ଇଏ ହେଇଯାଇଛି, ଖରାପ ହେଇଯାଇଛି। ଆଉ ରହିଲା କଥା ଯେଉଁ ବୋରିଂ ଅଛି ଯେଉଁ ଉପରେ, ସେ ପାଣି କିଏ କୁଆଡ଼େ ନେଇଯାଉଛନ୍ତି ବି ଜାଣି ହେଉନି, ଆଉ ଏବେ ଯାକେ ତ ପାଣି ଆମର ଆସୁନି ଆଉ। ନିର୍ବାଚନ ପୂର୍ବରୁ ସମସ୍ତ ସମସ୍ୟାର ସମାଧାନ ନ ହେଲେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ବିଡିଓଙ୍କୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିଲେ ବି ପ୍ରତିକ୍ରିୟା ମିଳିପାରିନି। ବର୍ଷ ବର୍ଷ ଧରି ସରକାରଙ୍କ ଦୃଷ୍ଟି ଆଢ଼ୁଆଳରେ ଟେଣ୍ଟେଇ ଟାଙ୍ଗର ସାହି ବାସିନ୍ଦା, ନା ସାହିକୁ ଭଲ ରାସ୍ତା ଅଛି, ନା ପିଇବା ପାଣିର ସୁବିଧା ଅଛି। ଲୋକେ ଦୂଷିତ ପାଣି ପିଇ ଏବେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଗ୍ରାମର ଏହି ସମସ୍ୟା କେବେ ଦୂର ହେବ, କେବେ ଲୋକେ ସ୍ୱଚ୍ଛ ପାନୀୟ ଜଳ ପାଇବେ ଏବଂ କେବେ ଭଲ ରାସ୍ତାରେ ଯାତାୟାତ କରିବେ, ତାକୁ ହିଁ ଗ୍ରାମବାସୀଙ୍କ ଅପେକ୍ଷା। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକରୁ ଅଭିମନ୍ୟୁ ରାଉତ, ଅର୍ଗସ୍ ନ୍ୟୁଜ୍।
जदि आपणक आम भिडी भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।